ହାଏ ସାଙ୍ଗମାନେ, ଦେଖ ମୁଁ ରୁମ୍ ରେଡ଼ି କରୁଛି। ବେଡ଼୍ ମେକିଂ କେମିତି ହେଇଛି ଦେଖ ସାଙ୍ଗ। ଏଇଟା ତ ମୁଁ ପୁରା ବେଡ଼୍ ମେକିଂ କରିଦେଇଛି। ଆଉ ଭଲ ହେଇଛି ନା? ଭଲ ହେଇଛି ଯଦି କମେଣ୍ଟ କରିବ, ହେଲା। ଆଉ ସେପଟେ ଅଧା ଅଛି କାମ। ଏଇଟା ହେଇଗଲାଣି, ବେଡ଼୍ କଭର୍ ବି ମାରିଦେଇଛି। ଆଉ ଏଇଟା ଖାଲି ଏବେ ରନର୍ ଆଉ ପିଲୋ ଦେଇଦେଲେ ହେଇଯିବ। ଏଇଟା ବି ଦେଖ, ଭଲ କେତେ ସୁନ୍ଦର ହେଇଛି ନା? ହଁ ସାଙ୍ଗମାନେ, ଯଦି ମୋତେ ତ ଭଲ ଲାଗୁଛି, ତମକୁ ବି ଯଦି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲ୍କୁ ଯେଉଁମାନେ ନୂଆ ଆସନ୍ତି ସବସ୍କ୍ରାଇବର୍ କରିଦେବ ଆଉ ଲାଇକ୍ ବି କରିଦେବ, ହେଲା। ଆଉ କମେଣ୍ଟ କର। ଭଲ ଯଦି ଲାଗୁନି ତ ବି କମେଣ୍ଟ କରିବ, ଯଦି ଭଲ ଲାଗୁଛି ବି ତ କମେଣ୍ଟ କରିବ। ଦେଖ, ମୋର କାମ ଏବେ ତ ସରିନି। ଦେଖ କେତେ ବଢ଼ିଆ ରୁମ୍ ନା? ତ କାମ ସରିନି ଏବେ। ତ କାମ ସରିଗଲା ପରେ ମୁଁ ଦେଖେଇଦେବି ଯେ କେତେ ବଡ଼ ରୁମ୍ ପୁରା, କେତେ ପୁରା ବଢ଼ିଆ। ଦେଖ, ଏଇଟା କେତେ ବଡ଼ ହଲ୍ଟା। ତ ଏଠି ଦୁଇଟା ରୁମ୍ ରହୁଛି। ସେପଟେ ଗୋଟେ ରୁମ୍ ଅଛି, ଏପଟେ ଗୋଟେ ରୁମ୍ ଅଛି। ଏଇଟା ମାନେ କିଚେନ୍ଟା। ଏଠି ଖାଇବା ଫାଇବା ବନେଇବ। ଏଇଟା ଫ୍ରିଜ୍ର ସୁବିଧା ବି ମିଳୁଛି ଏଠି। ଏଇଟା ମାନେ ଏଇଟା ହେଉଛି 4000 ଟଙ୍କା ଏଇ ରୁମ୍ଟା, ହେଲା। ଗୋଟେ ଏପଟେ ଗୋଟେ ଦେଖ, ଏପଟେ ଗୋଟେ। ଏପଟେ ତ ସଜେଇ ସାରିଲିଣି ବେଡ଼୍ଟାକୁ। ବେଡ଼୍ ପୁରା ରେଡ଼ି ହେଇଯାଇଛି। ଦେଖ କେତେ ସୁନ୍ଦର ହେଇଛି ନା? ହଁ, ଏଇଟା ବହୁତ ସୁନ୍ଦର ହେଇଛି ବେଡ଼୍ଟା। ତ ଏଇଟା ମାନେ ଏଇଠି ଗୋଟେ ଦୁଇଟା ରୁମ୍ ମିଳିବ ଏଇଠି, ଆଉ ଦୁଇଟା ବାଥରୁମ୍ ବି ମିଳିବ। ଏଇଟା ଗୋଟେ ବାଥରୁମ୍, ସେପଟେ ବାଥରୁମ୍ ଅଛି। ସେ ରୁମ୍ର ସେପଟେ ବାଥରୁମ୍, ଏଇ ରୁମ୍ର ଏପଟେ ବାଥରୁମ୍, ହେଲା। ତ ଆଲମିରା ବି ଅଛି, ସବୁ ସୁବିଧା ଅଛି। ଘରର ଯେମିତି ଫ୍ୟାସିଲିଟି, ସେମିତି ବି ଏଠି ଫ୍ୟାସିଲିଟି ଦିଆଯାଇଛି। ଏଇଠି ସୋଫା ସେଟ୍ ଅଛି। ମୋର କାମ ସରିନି ଏବେ, ମୁଁ ତ କାମ କରୁଛି। ଏଇଠି LCD ବି ଲାଗିଛି, ଭଲ, କିଛି ଅସୁବିଧା ନାହିଁ। ଆଉ ଏମିତି ୱାଶ୍ ବେସିନ୍ ବି ବହୁତ ଭଲ ଅଛି। ତ ଦେଖ, ବଢ଼ିଆ ଲାଗୁଛି। ମୋର କାମ ସରିନି, କାମ ସରିଲା ପରେ ଦେଖିଦେବି କେତେ ବଢ଼ିଆ ଲାଗିବ, ହେଲା। ଦେଖ ସାଙ୍ଗମାନେ, ଏବେ ମୋର ରୁମ୍ କାମ ପୁରା ସରିଯାଇଛି। ତ କେତେ ବଢ଼ିଆ ଲାଗୁଛି ଏବେ ଦେଖ। ପୁରା ସଫା ଦେଖାଯାଉଛି ସବୁ ଚାରିଆଡ଼େ ପୁରା। ଦେଖ, ସବୁଆଡ଼େ ସଫା ଦେଖାଯାଉଛି ପୁରା, କେତେ ମସ୍ତ ହେଇଛି ଏବେ। ଆଉ ଏପଟେ ବି ଦେଖ, ଆଉ ଏପଟେ ବି ଦେଖ, ସୁନ୍ଦର ଲାଗୁଛି ପୁରା। ହଲ୍ଟା ତ ବହୁତ ବଡ଼ ହେଇଛି ନା? ବହୁତ ଭଲ। ଏଇଟା ବାଥରୁମ୍ଟା। ମାନେ 4000 ଟଙ୍କା, ଦୁଇଟା ରୁମ୍ ଆଉ ଦୁଇଟା ବାଥରୁମ୍, ଗୋଟେ ହଲ୍ ଆଉ ଗୋଟେ କିଚେନ୍, ଆଉ ଘରର ଫ୍ୟାସିଲିଟି ପୁରା ସବୁ ମିଳୁଛି, ହେଲା। ତ ଆପଣମାନଙ୍କୁ କାହିଁକି ଏଇଟା ଦେଖାଉଛି, କାହିଁକି କହୁଛି, ମାନେ ତ ଯେଉଁମାନେ ଭିଡ଼ିଓ ଦେଖିକି ବି ଆସିବେ, ସେମାନଙ୍କ ପାଇଁ କିଛି ଡିସକାଉଣ୍ଟ ବି ମୁଁ କରିଦେଇପାରିବି। ଏଠି ମୁଁ କାମ କରୁଛି ନା। ତ ଦେଖ ଭାଇମାନେ, ଯେଉଁମାନେ ଯେଉଁ ଭାଇ ଭଉଣୀମାନେ କାମ ପାଇନାହାନ୍ତି, କାମ ନାହିଁ, ଖାଲିରେ ବସୁଛନ୍ତି ଘରେ, ତ ସେମାନେ ବି ଏଇ କାମ ମୋର ଦେଖିକି ସେମାନେ ବି କାମ ଶିଖିପାରିବେ। ଆଉ ଶିଖିପାରିଲା ପରେ ଦୁଇ ପଇସା ବି କମେଇ ପାରିବେ। କାହିଁକିନା ବାପା ମା ଉପରେ କେତେବେଳେ ସବୁଦିନ କେତେ ଡିପେଣ୍ଡ କରି ରହିବ କହିଲ? ସେଇଥିପାଇଁ ନିଜେ ଯଦି କାମ କରିବ, ନିଜ ରୋଜଗାରରେ ନିଜର।